ଭିଡ଼ିଓଟିକୁ ଇଗ୍ନୋର କରନ୍ତୁ ନାହିଁ। ଲଭ୍ ଜିହାଦ ଏହି ଶବ୍ଦଟି କେରଳ ଷ୍ଟୋରି ବାହାରିବା ପରେ ଟ୍ରେଣ୍ଡରେ ଥିଲା। 2009 ମସିହାରେ କର୍ଣ୍ଣାଟକ ଓ କେରଳରେ ଏହାକୁ ଲକ୍ଷ୍ୟ କରି ତଦନ୍ତ ଆରମ୍ଭ ହୋଇଥିଲା। ମୁଁ ଆଗରୁ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି କେମିତି ଝିଅଙ୍କୁ ଫସାଯାଉଛି, ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ୍ କରାଯାଉଛି। ଏବେ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ମହିଳା ନିଜ ସ୍ୱାମୀ ସଇଉଦ୍ଦିନ ଓ ତାଙ୍କ ସହଯୋଗୀଙ୍କ ଉପରେ ଅଭିଯୋଗ କରିଛନ୍ତି ଯେ ସେମାନେ ପ୍ରେମ ଜାଲରେ ଫସାଇ ବିଭିନ୍ନ ସମ୍ପ୍ରଦାୟର ହିନ୍ଦୁ ଯୁବତୀଙ୍କୁ ବିବାହ କରି ପରେ ଧର୍ମାନ୍ତରଣ କରୁଛନ୍ତି ଓ ହାଇଦ୍ରାବାଦରେ ନେଇ ମଧ୍ୟ ବିକ୍ରି କରିବାର ସନ୍ଦେହ ରହିଛି ଏବଂ ଏକ ଇସଲାମିକ ସଂଗଠନ ତରଫରୁ ଏଥିପାଇଁ 10 ଲକ୍ଷ ଟଙ୍କା ମିଳୁଥିବାର ଦାବି ମଧ୍ୟ କରାଯାଇଛି। ଏହା ଗୋଟାଏ କେସ୍ ନୁହେଁ, ସାରା ଦେଶ ଓ ଓଡ଼ିଶାରେ ହଜାର ହଜାର ଝିଅ ଲଭ୍ ଜିହାଦର ଶିକାର ହେଉଛନ୍ତି। 2023 ମସିହା ଖୋର୍ଦ୍ଧାରେ ଜଣେ 27 ବର୍ଷୀୟ ହିନ୍ଦୁ ମହିଳା କହିଥିଲେ ଯେ ତାଙ୍କର 8 ବର୍ଷର ପ୍ରେମିକ ବିବାହର ପ୍ରତିଶ୍ରୁତି ଦେଇ ଇସଲାମ ପାଇଁ ଧର୍ମାନ୍ତରଣ କରିବାକୁ ଚେଷ୍ଟା କରିଥିଲେ। ଏହା ବିରୁଦ୍ଧରେ ରାଜଧାନୀରେ ଅନେକ ପ୍ରତିବାଦ ମଧ୍ୟ ହୋଇଥିଲା। ନଭେମ୍ବର 2024ରେ ଭୁବନେଶ୍ୱରରେ ଜଣେ ମହିଳା ଅଭିଯୋଗ କରିଥିଲେ ଯେ ଏକ ଯୁବକ ମହମ୍ମଦ ସାମିର ମନସୁର ଅନଲାଇନ୍ ଗେମ୍ ମାଧ୍ୟମରେ ନିଜକୁ ହିନ୍ଦୁ ବୋଲି ପରିଚୟ ଦେଇ ପୁରୀରେ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ ଓ ଭିଡ଼ିଓ ରେକର୍ଡ କରିଥିଲେ। ପରେ ଧର୍ମାନ୍ତରଣ ଓ ବିବାହ ଚାପ ଦେଇ 5 ଲକ୍ଷ ଟଙ୍କା ପାଇଁ ବ୍ଲାକମେଲ୍ ମଧ୍ୟ କରିଥିଲେ। 2025 ଜୁଲାଇରେ କେଉଁଝର ଯୋଡ଼ାରେ ପଶ୍ଚିମବଙ୍ଗର କଣ୍ଟ୍ରାକ୍ଟର ଫରିଦ ଏକ 22 ବର୍ଷୀୟ ହିନ୍ଦୁ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଧର୍ମାନ୍ତରଣ ପାଇଁ କହି ଆକ୍ରମଣ କରି ଭିଡ଼ିଓ ଲିକ୍ କରିବା ମଧ୍ୟ ଧମକ ଦେଇଥିଲେ। ପରେ ସେମାନେ ଗିରଫ ହୋଇଥିଲେ ସତ, କିନ୍ତୁ କେଉଁଝର କେସ୍ ଯେଉଁଥିରେ ଇସଲାମିକ ସଂଗଠନକୁ 10 ଲକ୍ଷ ଟଙ୍କା ମିଳିଥିବା କଥା କୁହାଯାଇଛି। ମୁଁ ପ୍ରଥମରୁ କହିଛି ଯେ ISIS ଲସ୍କର ଭଳି ଆତଙ୍କବାଦୀ ସଂଗଠନ ଏମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଫଣ୍ଡିଂ କରୁଛନ୍ତି। ପାକିସ୍ତାନ ଭଳି ରାଷ୍ଟ୍ର ମଧ୍ୟ ଫରେନ୍ ଫଣ୍ଡିଂ ଏମାନଙ୍କଠାରୁ ଆଉଛି। ଏମାନଙ୍କୁ ଗୋଟିଏ ବହୁତ ବଡ଼ ମଜବୁତ ନେଟୱାର୍କ ଅଛି ଯାହାକି ଭାରତ ସାରା ବିଛାଇ ହୋଇ ରହିଛି। ଓଡ଼ିଶାରେ 2021 ମସିହାରେ ସୁପ୍ରିମକୋର୍ଟ ମଧ୍ୟ ଏହି କେସ୍ରେ ନୋଟିସ୍ ଦେଇଥିଲେ। ଆମେ କେରଳ ଷ୍ଟୋରି ଦେଖିଥିଲୁ, କିନ୍ତୁ ଏପରି ଘଟଣା ଆମ ଆଖପାଖରେ ଘଟିବ ବୋଲି ଆମେ ଭାବିପାରୁନଥିଲୁ। ଲଭ୍ ଜିହାଦ ବିରୁଦ୍ଧରେ ଆଣ୍ଟି କନଭର୍ସନ ଆଇନ ସିଧାସଳଖ ଭାବେ ଲାଗୁ ହେଉ, ନହେଲେ ଭବିଷ୍ୟତରେ ଓଡ଼ିଶା ଷ୍ଟୋରି ମଧ୍ୟ ଶୁଣିବାକୁ ମିଳିବ।